ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅମୃତ ବାହାରିବା ପରେ ଦେବତାମାନେ ଗୋଟିଏ ଧାଡ଼ି ହେଇକି ବସିଲେ, ଅସୁରମାନେ ଗୋଟିଏ ଧାଡ଼ି ହେଇକି ବସିଲେ, ମୋହିନୀ ରୂପ ଧରି ସୁନ୍ଦରୀ ରୂପ ଧରି ନାରାୟଣ ନିଜେ ଅମୃତ ବଣ୍ଟନ କଲେ। ଅମୃତ ବଣ୍ଟନ କଲେ ସେ ଜାଣିଛନ୍ତି ରାକ୍ଷସମାନଙ୍କୁ, ରାକ୍ଷସମାନଙ୍କ ଧାଡ଼ିକି ଜମା ଯାଉନାହାନ୍ତି, କେବଳ ଦେବତାମାନଙ୍କୁ ଦେଇଦେଇ ଚାଲିଛନ୍ତି। ରାକ୍ଷସମାନେ ଜାଣିପାରୁନାହାନ୍ତି ଯେ ଅମୃତ ଆମ ଆଡ଼କୁ ଆସୁନେଇ କାହିଁକି, କାରଣ ଏଡ଼େ ସୁନ୍ଦର ରୂପ ଧରିଛନ୍ତି ନାରାୟଣ, ମୋହିନୀ ତା ନାଁ ପା ମୋହିନୀ, ମୋହିନୀ ରୂପରେ ରାକ୍ଷସ ସବୁ ମୋହ ହେଇକି ଖାଲି ତାଙ୍କୁ ଏମିତି ଅନେଇଛନ୍ତି। ଇଏ ଅମୃତ ଦେଇଦେଇ ଚାଲିଛନ୍ତି ଦେବତାମାନଙ୍କୁ, କାହିଁକିନା ରାକ୍ଷସ ଅମୃତ ଖାଇଲେ ଅମର ହେଇଯିବେ ନା, ରାକ୍ଷସ ମାନେ ଅନେଇଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟିଏ ରାକ୍ଷସ ଥିଲା ରାହୁ, ସେ କହିଲା ଆରେ ହେ ତ ଗୋଳମାଳିଆ ହେଉଛି, ସିଏ ଜାଣିପାରିଲା, ସିଏ ଆଉ ମୋହ ହେଇନି ନାରାୟଣଙ୍କ ରୂପରେ। ସିଏ ଜାଣିକଲା କ'ଣ, ନିଜେ ଛଦ୍ମ ବେଶରେ ଗୋଟିଏ ଦେବତାଙ୍କ ରୂପ ଧରି ଦେବତାମାନଙ୍କ ଧାଡ଼ିରେ ଯାଇକି ରାହୁ ବସିଗଲା। ଯଦି ବସିଗଲା, ରାହୁର ଏପଟରେ ବସିଛନ୍ତି ଚନ୍ଦ୍ର, ଏପଟରେ ବସିଛନ୍ତି ସୂର୍ଯ୍ୟ, ଦୁଇ ଦେବତା। ଏଠି ରାହୁ ବସିକି ହାତ ବଢ଼େଇଦେଲା, ଯେତେବେଳେ ଅମୃତ ଢାଳି ଢାଳି ଆଣୁଛନ୍ତି ନା, ଇଏ ହାତ ଦେଖେଇଦେଲା, ମୋହିନୀ ନାରାୟଣ ଢାଳିଦେଲା ହାତରେ ଅମୃତ। ଇଏ ଅମୃତଟା ପାଟିକି ଦେଇଛି, ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଦୁଇ ପଟରେ ବସି କହିଲେ ଆରେ ଏଇଟା ଦେବତା ନୁହଁ, ଏଇଟା ରାକ୍ଷସଟା ଦେବତା ରୂପ ଧରି ବସିଛି। ଏତିକି କହିଲା ବେଳକୁ ସୁଦର୍ଶନ ଚକ୍ର ବୁଲୁଥିଲା, ଆଇଲା କାଟିଦେଲା, ମୁଣ୍ଡ ଗୋଟେ ହେଇଗଲା, ଗଣ୍ଡି ଗୋଟେ ହେଇଗଲା। ଯଦି ହେଇଗଲା, ଏଇଠି ରାହୁ କହିଲା, କହିଲା ହେ ଚନ୍ଦ୍ର ସୂର୍ଯ୍ୟ, ତମ ପାଇଁ ମୁଁ ଆଜି ଛିନ୍ନ ହେଇଗଲି, ମୁଁ ତମକୁ କଥା ଦଉଛି, ତମ ଦୁଇ ଜଣକୁ ମୁଁ ହିଁ ଗିଳିବି। ସେଇଦିନଠୁ ହୁଏ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରେ, ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରେ। ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅମୃତ ବାହାରିବା ପରେ ଦେବତାମାନେ ଗୋଟିଏ ଧାଡ଼ି ହେଇକି ବସିଲେ, ଅସୁରମାନେ ଗୋଟିଏ ଧାଡ଼ି ହେଇକି ବସିଲେ, ମୋହିନୀ ରୂପ ଧରି ସୁନ୍ଦରୀ ରୂପ ଧରି ନାରାୟଣ ନିଜେ ଅମୃତ ବଣ୍ଟନ କଲେ। ଅମୃତ ବଣ୍ଟନ କଲେ ସେ ଜାଣିଛନ୍ତି ରାକ୍ଷସମାନଙ୍କୁ, ରାକ୍ଷସମାନଙ୍କ ଧାଡ଼ିକି ଜମା ଯାଉନାହାନ୍ତି, କେବଳ ଦେବତାମାନଙ୍କୁ ଦେଇଦେଇ ଚାଲିଛନ୍ତି। ରାକ୍ଷସମାନେ ଜାଣିପାରୁନାହାନ୍ତି ଯେ ଅମୃତ ଆମ ଆଡ଼କୁ ଆସୁନେଇ କାହିଁକି, କାରଣ ଏଡ଼େ ସୁନ୍ଦର ରୂପ ଧରିଛନ୍ତି ନାରାୟଣ, ମୋହିନୀ ତା ନାଁ ପା ମୋହିନୀ, ମୋହିନୀ ରୂପରେ ରାକ୍ଷସ ଭଳିଆ ସବୁ ମୋହ ହେଇକି ଖାଲି ତାଙ୍କୁ ଏମିତି ଅନେଇଛନ୍ତି। ଇଏ ଅମୃତ ଦେଇଦେଇ ଚାଲିଛନ୍ତି ଦେବତାମାନଙ୍କୁ, କାହିଁକିନା ରାକ୍ଷସ ଅମୃତ ଖାଇଲେ ଅମର ହେଇଯିବେ ନା, ରାକ୍ଷସ ମାନେ ଅନେଇଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟିଏ ରାକ୍ଷସ ଥିଲା ରାହୁ, ସେ କହିଲା ଆରେ ହେ ତ ଗୋଳମାଳିଆ ହେଉଛି, ସିଏ ଜାଣିପାରିଲା, ସିଏ ଆଉ ମୋହ ହେଇନି ନାରାୟଣଙ୍କ ରୂପରେ। ସିଏ ଜାଣିକଲା କ'ଣ, ନିଜେ ଛଦ୍ମ ବେଶରେ ଗୋଟିଏ ଦେବତାଙ୍କ ରୂପ ଧରି ଦେବତାମାନଙ୍କ ଧାଡ଼ିରେ ଯାଇକି ରାହୁ ବସିଗଲା। ଯଦି ବସିଗଲା, ରାହୁର ଏପଟରେ ବସିଛନ୍ତି ଚନ୍ଦ୍ର, ଏପଟରେ ବସିଛନ୍ତି ସୂର୍ଯ୍ୟ, ଦୁଇ ଦେବତା। ଏଠି ରାହୁ ବସିକି ହାତ ବଢ଼େଇଦେଲା, ଯେତେବେଳେ ଅମୃତ ଢାଳି ଢାଳି ଆଣୁଛନ୍ତି ନା, ଇଏ ହାତ ଦେଖେଇଦେଲା, ମୋହିନୀ ନାରାୟଣ ଢାଳିଦେଲା ହାତରେ ଅମୃତ। ଇଏ ଅମୃତଟା ପାଟିକି ଦେଇଛି, ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଦୁଇ ପଟରେ ବସି କହିଲେ ଆରେ ଏଇଟା ଦେବତା ନୁହଁ, ଏଇଟା ରାକ୍ଷସଟା ଦେବତା ରୂପ ଧରି ବସିଛି। ଏତିକି କହିଲା ବେଳକୁ ସୁଦର୍ଶନ ଚକ୍ର ବୁଲୁଥିଲା, ଆଇଲା କାଟିଦେଲା, ମୁଣ୍ଡ ଗୋଟେ ହେଇଗଲା, ଗଣ୍ଡି ଗୋଟେ ହେଇଗଲା। ଯଦି ହେଇଗଲା, ଏଇଠି ରାହୁ କହିଲା, କହିଲା ହେ ଚନ୍ଦ୍ର ସୂର୍ଯ୍ୟ, ତମ ପାଇଁ ମୁଁ ଆଜି ଛିନ୍ନ ହେଇଗଲି, ମୁଁ ତମକୁ କଥା ଦଉଛି, ତମ ଦୁଇ ଜଣକୁ ମୁଁ ହିଁ ଗିଳିବି। ସେଇଦିନଠୁ ହୁଏ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରେ, ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରେ।